ବହୁତ ଥର ଆମମାନଙ୍କର ଜୀବନରେ ଅର୍ଥାତ୍ ମାନବ ଜୀବନରେ ଆସୁଥିବା ସୁଖ ଏବଂ ଦୁଃଖର ସିଧା ସମ୍ବନ୍ଧ ଆମମାନଙ୍କର କୁଣ୍ଡଳୀ ଏବଂ ରାଶି ସହିତ ଯୋଡ଼ି ହୋଇ ରହିଥାଏ। ଏପରି ମାନ୍ୟତା ଅଛି କି ଆମମାନଙ୍କର ରାଶିର ଅନୁସାରେ ଆମର କୁଣ୍ଡଳୀର ଅନୁସାରେ ଆମର ଜୀବନରେ ହେବାକୁ ଥିବା ସୁଖ ଏବଂ ଦୁଃଖର ପ୍ରଥମରୁ ହିଁ ଆମକୁ ସିଧା ସଙ୍କେତ ଜଣାପଡ଼ିଯାଇଥାଏ, ଯାହାଫଳରେ ଆଗକୁ କୌଣସି ବି କଥାରେ କୌଣସି ବି ସମସ୍ୟା ରହିନଥାଏ। କିନ୍ତୁ ଆମମାନଙ୍କର କୁଣ୍ଡଳୀରେ ଯେବେ ଆମମାନଙ୍କର ଗ୍ରହମାନଙ୍କରେ ପରିବର୍ତ୍ତନ ହୋଇଥାଏ, ତେବେ ତାହାର ସିଧା ପ୍ରଭାବ ଆମମାନଙ୍କର ପର୍ସନାଲ ଲାଇଫ ଉପରେ ପଡ଼ିଥାଏ, ଯାହାଫଳରେ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ବେଳେବେଳେ କିଛି ଅତି ସହଜ କାର୍ଯ୍ୟ କଠିନ ହୋଇଯାଇଥାଏ, ତ ଅତି କଠିନ ପରି ଲାଗୁଥିବା କାର୍ଯ୍ୟ ମଧ୍ୟ ସହଜରେ ହେବାକୁ ଲାଗିଥାଏ। କାହାକୁ ଅତି ପରିଶ୍ରମର ବି ପୂର୍ଣ୍ଣ ଫଳ ମିଳିନଥାଏ, ତ କେହି ଅଳ୍ପ ପରିଶ୍ରମରେ ସଫଳତା ଲାଭ କରିଦେଇଥାନ୍ତି। ତେବେ ଏହା ଯେ କେବଳ ଭାଗ୍ୟର କାରଣରୁ ତାହା ନୁହେଁ, କର୍ମର ମଧ୍ୟ ପ୍ରମୁଖ ଭୂମିକା ରହିଥାଏ। ଭାଗ୍ୟଶାଳୀ ହେବା ଅର୍ଥ ଏହା ନୁହେଁ କି କର୍ମ ନ କରିବା, ଏହାର ଅର୍ଥ କି ଅଳ୍ପ ପରିଶ୍ରମରେ ଅଧିକ ଲାଭ ପରି ଯୋଗ। ତ ଆଜିର ଏହି ଭିଡ଼ିଓଟିରେ ଏପରି ତିନୋଟି ରାଶିମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ଯେଉଁମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏମାନଙ୍କୁ ପ୍ରାପ୍ତ ହେବ। ତ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଜୀବନରେ ପ୍ରତ୍ୟେକ ଦୃଷ୍ଟିରୁ ଖୁସି ହିଁ ଖୁସି ଆସିବାକୁ ଯାଉଛି ଏବଂ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିଙ୍କ ବିଷୟରେ। ତ ଏମାନଙ୍କ ଜୀବନରେ ସମସ୍ତ ଦୁଃଖ ସମାପ୍ତ ହେବାକୁ ଯାଉଛି, ଧନର ଲାଭ ନିଶ୍ଚିନ୍ତ ମିଳିବ। ଯେଉଁମାନେ ବହୁତ ଦିନରୁ କୌଣସି ସମସ୍ୟାରେ ପୀଡ଼ିତ ଥିଲେ, ଋଣର ବୋଝ ତଳେ ଦବି ହୋଇ ରହିଥିଲେ, ଏପରି ଲୋକମାନଙ୍କ ପାଇଁ ସମାଧାନର ବାଟ ଖୋଲିଯିବ, ଲାଭ ବି ଏମାନଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ, ପରିବାରର ସପୋର୍ଟ ପ୍ରାପ୍ତ ହେବ ଏବଂ ପ୍ରତିଟି କ୍ଷେତ୍ରରେ ଆପଣ ସଫଳ ରହିବେ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ମାସଟି ଶୁଭ ସାବ୍ୟସ୍ତ ହେବ। ଦ୍ୱିତୀୟ ରାଶିଟି ହେଲା କନ୍ୟା ରାଶି। ତ ଏହି ରାଶିର ବ୍ୟକ୍ତି ସମାଜରେ ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିବାରେ ସଫଳ ରହିବେ। ବ୍ୟାପାରୀମାନେ ବଡ଼ ଧରଣର ଲାଭ ପ୍ରାପ୍ତ କରିବେ, ମାନ ସମ୍ମାନରେ ବି ବୃଦ୍ଧି ହେବ, କୋର୍ଟ କଚେରୀରେ ଚାଲୁଥିବା ମାମଲା ଆପଣଙ୍କର ପକ୍ଷରେ ରହିପାରେ, ଅଚାନକ ଧନପ୍ରାପ୍ତି ଏବଂ ଅଟକି ରହିଥିବା ଫସି ରହିଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ, ପାରିବାରିକ ଜୀବନ ଭଲ ରହିବ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତୃତୀୟଟି ହେଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନବବର୍ଷଟି ଅର୍ଥାତ୍ 2020ର ମସିହାଟି ବେଶ୍ ଭଲ ଖବର ନେଇକରି ଆସୁଅଛି। ଆପଣଙ୍କର ପରିବାରରେ ଯାହା ବି କିଛି ସମସ୍ୟା ରହୁଥିଲା, ଯାହା ବି କିଛି କଳହ ରହୁଥିଲା, ତାହା ସବୁ ଦୂର ହୋଇ ଗୃହରେ ସୁଖଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ରହୁଅଛି। ଆପଣ ରୋମାଣ୍ଟିକ ଜୀବନ ବିତାଇବାର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନବବର୍ଷରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ମନ ଲଗାଇ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଗ୍ରହ ଆପଣମାନଙ୍କର ସପୋର୍ଟରେ ରହୁଛନ୍ତି, ଆପଣଙ୍କର ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସାନ ଭାଇ ଏବଂ ଭଉଣୀଙ୍କର ସହଯୋଗ ମଧ୍ୟ ଆପଣଙ୍କ ପ୍ରତି ରହିବ ଏବଂ ଯେଉଁଥିପାଇଁ ଆପଣ ଅଧିକ ଖୁସି ରହିବେ। କିନ୍ତୁ ଆପଣ ଏହି ବର୍ଷ କେବଳ ଆପଣଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ନିଜକୁ ସର୍ବଦା ଫିଟ୍ ରଖିବା ପାଇଁ ଯୋଗ ଏବଂ ପ୍ରାଣାୟାମର ଆଶ୍ରୟ ନିଅନ୍ତୁ। ଶରୀରକୁ ଯଦି ଫିଟ୍ ରଖିବେ ତ ଗ୍ରହମାନଙ୍କର ସପୋର୍ଟ ରହୁଅଛି, ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ କରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।